ପରିଣତ ବୟସରେ ବାରଦୁଆର ଶୁଣ୍ଢିପିଣ୍ଡା, ଆହାପଦେ କହିବାକୁ ନିଜର କେହି ନାହାନ୍ତି। କେହି ଭାତ ଗଣ୍ଡାଏ ଦେଇଦେଲେ ପେଟ ପୁରେ, ନହେଲେ ଉପବାସେ ଦିନ କଟେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କୋଙ୍କରଡ଼ା ଗାଁର ଏହି ବୃଦ୍ଧାଙ୍କ ଅବସ୍ଥା ନ କହିଲେ ଭଲ। ପୁଅ କି ଝିଅ କି ସ୍ୱାମୀ କେହି ବି ନଥିବା ବେଳେ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ତାରା ବାରିକ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଆ ତା ପିଣ୍ଡାରେ ରାତି କଟୁଛି। ଏଭଳି ସ୍ଥିତିରେ ସରକାରୀ ଯୋଜନା ବୃଦ୍ଧାଙ୍କ ପାଇଁ ଭେଳିକି ପାଲଟିଛି। ମୋର କିଏ ନାହିଁ, ମୋର ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ତାସ ନାହିଁ, କିଏ ଗଣ୍ଡେ ଦେଲେ ଖାଉଛି। ମୋତେ ସରକାରର ସବୁ ଥିଲା, ସବୁ ଥିଲା, ଏବେ ମୋତେ କିଛି ହେଲେ ମିଳୁନି। ଚାଉଳ ମିଳୁଥିଲା, ଏବେ ମିଳୁନି, କଟିଯାଇଛି। ଆଉ କିରୋସିନ ନାହିଁ, ଚାଉଳ ନାହିଁ, ଭାର୍ତ୍ତା ନାହିଁ, କିଛି ନାହିଁ। ମୁଁ ଯେଉଁ ଅବସ୍ଥାରେ ଚଳୁଛି, ଏ ଦୁଆର ସେ ଦୁଆର ଶୁଣ୍ଢିପିଣ୍ଡା ହେଉଛି। ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଏ ଦେଲେ ମୁଠାରେ ଖାଉଛି, ନହେଲେ ସେମିତି ରହୁଛି। ତାକୁ ଏବେ ବିଲକୁଲ ମିଳୁନାହିଁ ଚାଉଳ, ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତାର ପୁଅ ପତି କିଏ କିଛି ନାହିଁ, ସେ ଘର ନାହିଁ କି ଦ୍ୱାର ନାହିଁ ତାର, ସେ ଅନ୍ୟ ଘରେ ପଡ଼ିଅଛି, ବାଧିକ ଅବସ୍ଥା ବି ମଧ୍ୟ ମିଳୁନାହିଁ। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାହାରି କାନରେ ପଡ଼ୁନି ବୃଦ୍ଧାଙ୍କ ଦୁଃଖ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତାରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ବୃଦ୍ଧାଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ତାର ଆଧାର କାର୍ଡ଼ କି ଭୋଟ ପରିଚୟ ପତ୍ର କି ବ୍ୟାଙ୍କ ଆକାଉଣ୍ଟ କିଛି ନାହିଁ। ଅନ୍ନପୂର୍ଣ୍ଣା ଯୋଜନାରେ ତାକୁ 10 କେଜି ମାଗଣା ଚାଉଳ ଯୋଗାଇ ଦିଆହେଲା, କିନ୍ତୁ ଯେଉଁ ସରକାରଙ୍କର ଯେଉଁ କମ୍ପ୍ୟୁଟରରେ ତାର ଅନଲାଇନ୍ ଯେଉଁ କରିହେଲାନି, ସେଥିପାଇଁ ସେଇଟା ବନ୍ଦ ହୋଇଯାଇଛି। ବର୍ତ୍ତମାନ ପୁଣି ଆଉଥରେ ସେନ୍ରେ 5 କିଲୋ କରିବା ପାଇଁ ତାର ପ୍ରୋସେସିଂ ଜାରି ରହିଛି। କେବେ ତାରାଙ୍କ ଗୁହାରି ସରକାରଙ୍କ କାନରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।